ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ନାମ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଥିଲା, ଆପଣମାନେ ବି ଏତେ ବି ଖୁସି ହୁଅନ୍ତୁନି, କାରଣ ଆପଣମାନଙ୍କର ନୂଆ ଲିଷ୍ଟ ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। ତ ଆପଣମାନଙ୍କ ଦେଖନ୍ତୁ, ଯେଉଁ ଇନକ୍ୱାରି ହେଇଥିଲା ଆପଣମାନେ ଦେଖିଥିବେ, ସେ ଇନକ୍ୱାରିରେ ଫେର ନୂଆ ଲିଷ୍ଟ ଆସିବାକୁ ଯାଉଛି। ଯେଉଁମାନେ ଯାହାକି ସେମାନଙ୍କର ନାମ ଥିଲା, ସେମାନେ ଅତ୍ୟଧିକ ଖୁସି ହେଉଛନ୍ତି କି ମୋର ନାଁ ଅଛି। ଦେଖନ୍ତୁ, ଇନକ୍ୱାରି ହେଇଛି, ଫେର ପରବର୍ତ୍ତୀ ସମୟରେ ଆପଣମାନଙ୍କର ନୂଆ ଲିଷ୍ଟ ଜାରି ହେବ ଏବଂ ସେଥିରେ ବି ଫେର ଆଉ ଥରେ ଅଭିଯୋଗ ହେବ। ଅଭିଯୋଗ ପରେ ଯଦି ଆପଣ ଦେଖନ୍ତୁ ଲିଷ୍ଟ ଯାଇକି ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ହେଉ କିମ୍ବା ସ୍କୁଲରୁ ହେଉ ସେଠି ଲଗା ହେବ, ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକ ଗାଁର ସମସ୍ତେ ଦେଖିବେ, ଚେକ୍ କରିବେ ପ୍ରକୃତ ଇଏ ମାନେ ହିତାଧିକାରୀ କି ନୁହେଁ। ତାପରେ ଯାଇକି ଆପଣମାନଙ୍କର ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ତ ସେଥିପାଇଁ ଆପଣମାନେ ଜମାରୁ ବି ଏତେ ଖୁସି ହୁଅନ୍ତୁନି। ତ ନିଶ୍ଚିତ ଭାବରେ ଆପଣମାନେ ମାନେ ଯଦି ପ୍ରକୃତ ହିତାଧିକାରୀ, ତ ନିଶ୍ଚିତ ଭାବରେ ଆପଣମାନେ ପାଇବେ, ଅଦରୱାଇଜ୍ ଆପଣମାନେ କେବେ ବି ପାଇପାରିବେ ନାହିଁ। ଥ୍ୟାଙ୍କ ୟୁ।